गंजाम रे कोरोना स्थिति संगीन, जणक परे जणकर मुंड नेउछि महामारी। आजि धराकोट जाहाडा पंचायत रे जणकर मृत्यु परे 6 दिन पई शटडाउन घोषणा करा जाय छे। सेबडे ब्रह्मपुर रे आजि ठू 30 तारीख जाय शटडाउन करा जाय छे। कोरोना जोगु गंजाम रे गडी चारिछि मुंड, आक्रांतक संख्या सह मृत्यु संख्या बढिबारे लागिछि। आजि धराकोट ब्लक जाहाडा पंचायत रे जणकर मृत्यु परे पंचायत को 6 दिन पई शटडाउन घोषणा करा जायछे। सेपरि ब्रह्मपुर महानगर निगम अंचल को आजि ठारु मंगलवार जाय शटडाउन करा जायछे। ए समय रे केवल स्वास्थ्य सेवा एवं क्षीर जोगाण जारी रहिबो। सहरर विभिन्न स्थान रे 70 टी स्वास्थ्य टीम बुली बुली स्क्रीनिंग करूछन्ते। जरूरी काम नथिले 15 दिन जाय सहरांचल को न जिबाकु लोकंकु अनुरोध करिछन्ति जिलापाल। ସେମାନେ ମୋର ବଡ଼ି ଚେକଅପ୍ କଲେ ଆଣ୍ଡ ମୋତେ ସେମାନେ ରିପୋର୍ଟ ଦେଲେ ବି ଆଉ ମୁଁ ସେ ରିପୋର୍ଟରେ ସେମାନେ କହିଲେ ଦେ ଆର୍ ସାଟିସ୍ଫାଏଡ୍। ମୁଁ ମଧ୍ୟ ସାଟିସ୍ଫାଏଡ୍ ଯେ ମୋର ମୁଁ ବର୍ତ୍ତମାନ ଠିକ୍ ଅଛି। ଟିମ୍ ଆସୁଛନ୍ତି ନା ସାର୍? ହଁ, କମ୍ପ୍ଲିଟ୍ଲି ଟିମ୍ ଆସୁଛନ୍ତି। ଯେଉଁମାନେ ବେଶୀ ଅସୁସ୍ଥ ସେମାନେ ବିପି ଚେକିଂ କରାହେଉଛି, ସେମାନଙ୍କର ବିପି ଅଛି ନା ନାହିଁ, ସୁଗର ଅଛି ନା ନାହିଁ ପଚରା ହେଉଛି। ବାହାରୁ କିଏ ଆସୁଛନ୍ତି ନା ନାହିଁ ପଚାରୁଛୁ, ବାହାରୁ କିଏ ଯିବାର ଅଛି କି ବୋଲି ପଚାରୁଛୁ, ଆଉ ସେମାନଙ୍କର ଅନ୍ୟାନ୍ୟ କ'ଣ ସିମ୍ପଟମ୍ସ ଆସୁଛି କି ମେଡିସିନ୍ କ'ଣ ଖାଉଛନ୍ତି ସିଭିୟର ସେ ରୋଗ ପାଇଁ ପଚାରୁଛୁ। ସେ ସବୁ ଲେଖାଲେଖି କରାହେଉଛି। ରିପୋର୍ଟ ଆମର ଆୟୁଷ ଡକ୍ଟର ଜଣେ ଅଛନ୍ତି ବୈଦ୍ୟନାଥପୁର ଗୋପାଳପୁରର ବିଭିନ୍ନ ଥାନାକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ସଂକ୍ରମଣ ରୋକିବାକୁ ବିଶୋଧିତ କରାଯାଉଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଆଜି ଦେଖନ୍ତୁ, ଗତକାଲି ଆମକୁ BMC କମିଶନର ନିର୍ଦ୍ଦେଶ ଦେଇଛନ୍ତି ଯେ ବ୍ରହ୍ମପୁର ଯେତେ ସବୁ ପୋଲିସ ଷ୍ଟେସନ ଅଛି, ସବୁ ପୋଲିସ ଷ୍ଟେସନ ଆଉ ସର୍କଲ, ଜେଲ, କୋର୍ଟ ଏଗୁଡ଼ା ସବୁ ସାନିଟାଇଜ କରିବା ପାଇଁ। ତେଣୁ ଆଜି ଆମର ବଡ଼ବଜାର ଥାନା ସାନିଟାଇଜ ହେଇଛି, ବିଏନପୁର ଥାନା ସାନିଟାଇଜ ହେବ, ଗୋପାଳପୁର ଥାନା ବି ହେବ, ଏମିତି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ସ୍ଥାନକୁ ସାନିଟାଇଜ କରାଯିବ। ସାନଖେମିଠାରୁ ସତ୍ୟନାରାୟଣ ପାଢ଼ୀ, ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ 7।